ଆସିବା ପରବର୍ତ୍ତୀ ଖବରକୁ ଅଳ୍ପକେ ବର୍ତ୍ତିଲେ 40 ହିସାବରେ ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା 57 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ବାରିଛକ ନିକଟରେ ସାଇରାମ ନାମକ ଏକ ଯାତ୍ରୀବାହୀ ବସ୍ ହାଇୱାକୁ ଧକ୍କା ଦେଇଥିଲା ବସ୍ରେ ଥିବା 4 ଜଣ ଯାତ୍ରୀ ଆହତ ହୋଇଛନ୍ତି ସୂଚନା ମୁତାବକ ଆଜି ଭୋର ସକାଳୁ ମାଲକାନଗିରି ଭୁବନେଶ୍ୱର ଯାଉଥିବା ସାଇରାମ ନାମକ ଯାତ୍ରୀବାହୀ ବସ୍ ଏକ ହାଇୱାକୁ ପଛପଟୁ ଧକ୍କା ଦେଇଥିଲା ଖବର ପାଇ ହରଭଙ୍ଗା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଚିକିତ୍ସା ପାଇଁ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରୁଛି ତେବେ ବସ୍ରେ ଥିବା 40 ଜଣ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ୁଛି ଅନ୍ୟପଟେ ହାଇୱା ଘଟଣାସ୍ଥଳରୁ ଫେରାର ମାରିଥିବା ଜଣାପଡ଼ୁଛି ତେବେ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ଏ ସମ୍ପର୍କରେ ପୁରୁଣାକଟକ ପୋଲିସ ଅଧିକ ତଦନ୍ତ କରୁଛି ତେବେ ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା 57 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି ଚାରିଛକ ନିକଟରେ ସାଇରାମ ନାମକ ଏକ ଯାତ୍ରୀବାହୀ ବସ୍ ହାଇୱାକୁ ଧକ୍କା ଦେଇଥିଲା ବସ୍ରେ ଥିବା 4 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି ସୂଚନା ମୁତାବକ ଆଜି ଭୋର ସକାଳୁ ମାଲକାନଗିରିରୁ ଭୁବନେଶ୍ୱର ଯାଉଥିବା ସାଇରାମ ନାମକ ଯାତ୍ରୀବାହୀ ବସ୍ ଏକ ହାଇୱାକୁ ପଛପଟୁ ଧକ୍କା ଦେଇଥିଲା ଖବର ପାଇ ହରଭଙ୍ଗା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଚିକିତ୍ସା ପାଇଁ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି ତେବେ ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଜନା ପ୍ରତିନିଧି ବୌଦ୍ଧରୁ ସୀତାକାନ୍ତ ଅଛନ୍ତି ସୀତାକାନ୍ତ ଯାହା ସୂଚନା ରହିଛି ଆଜି ସକାଳୁ ଯେଉଁ ଦୁର୍ଘଟଣା ଘଟିଛି ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ ସେଥିମଧ୍ୟରୁ 4 ଜଣ ଆହତ ହୋଇଛନ୍ତି ପ୍ରଥମେ କୁହନ୍ତୁ କିଭଳି ଭାବରେ ଘଟଣା ଘଟିଛି ଏବଂ ଯେଉଁ 4 ଜଣ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି ଦେଖନ୍ତୁ ଆଜି ସକାଳୁ 4:30 ମଧ୍ୟରେ ମାଲକାନଗିରିରୁ ଭୁବନେଶ୍ୱର ଯାଉଥିବା ଯାତ୍ରୀବାହୀ ବସ୍ ଶ୍ରୀରାମ ସେ ପୁରୁଣାକଟକ ସ୍ଥାନରେ ଗୋଟେ ହାୱା ସହିତ ଧକ୍କା ହେଇଥିଲା ଏବଂ ସେଇ ସମୟରେ ହାୱା ଗାଡି ଚାଲିଯାଇଥିବା ବେଳେ ବସ୍ରେ ଯେଉଁ ଥିଲେ ଯାତ୍ରୀମାନେ 40 ଜଣ ଯାତ୍ରୀ ଆହତ ହୋଇଥିଲେ ଏବଂ 4 ଜଣ ଯାତ୍ରୀ ସେମାନେ ଗୁରୁତର ହୋଇଥିଲେ ଗୁରୁତରଙ୍କୁ ସେ ପୁରୁଣାକଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଯାହାକି ଡ୍ରାଇଭର ସମେତ ହେଲ୍ପର ମାନେ 4 ଜଣ ଥିଲେ ତାଙ୍କର ବର୍ତ୍ତମାନ ସ୍ଥିତି ଭଲ ରହିଛି ଯାହା ଶୁଣିବାକୁ ମିଳୁଛି ଯାହାକି ତାଙ୍କର ଆଘାତ ଲାଗିଛି ମୁହଁରେ ଏବଂ ହାତ ଗୋଡ଼ ମାନଙ୍କରେ ଆଘାତ ଲାଗିଛି ସେମାନେ ବର୍ତ୍ତମାନ ଭଲ ଥିବା ଜଣାପଡୁଛି ମେଡିକାଲ ପକ୍ଷରୁ ସୂଚନା ମିଳିଛି ଏବଂ ଯେଉଁ 40 ଜଣ ଯାତ୍ରୀ ଥିଲେ ସେମାନେ ସାମାନ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ ସେମାନେ ବର୍ତ୍ତମାନ ତାଙ୍କ ଘରକୁ ଯାଇଥିବା ଜଣାପଡୁଛି ବିଷ୍ଣୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି ପୋଲିସ ତଦନ୍ତ ଆରମ୍ଭ କଲାଣି ହଁ ନିଶ୍ଚିତ ଭାବରେ ଘଟଣାସ୍ଥଳରେ ପୁରୁଣାକଟକ ପୋଲିସ ପହଞ୍ଚି ତଦନ୍ତ କରିଥିବା ଏବଂ ଯେଉଁମାନେ ଆହତ ହୋଇଥିଲେ 4 ଜଣଙ୍କୁ ପୁରୁଣାକଟକ ଦମକଳ ବାହିନୀ ଆସି ସେମାନଙ୍କୁ ନେଇଥିଲା ମେଡିକାଲରେ ଭର୍ତ୍ତି କରିଥିଲା ଆଉ ଯେଉଁମାନେ 40 ଜଣ ଥିଲେ ସେମାନଙ୍କୁ ତାଙ୍କ ଘରକୁ ଯାଇଥିବା ଜଣାପଡିଛି ନିହାତି ଭାବରେ ବହୁତ ଧନ୍ୟବାଦ ସୀତାକାନ୍ତ ଆପଣ ସମସ୍ତ ସୂଚନା ପାଇଁ